नमस्कार मु विस्मय बाबन आज आपण मन गोटे प्रांक कल वीडियो आनीचु। बर्तमान तो किसी काम धंदा ना घरे बसिक जहाँ जमी करवा कथा बाहर तो जाई होनी तेणु से आमरी निज पिला सहित गोटे प्रांक कल कर अलग नंबर रू सी ये नंबरटा आम जानी अलग नंबर कर जानी तेज चलते स्टार्ट करवा वीडियो बंद। हेलो किए कहते ये कहूँ जानी पार ना तुमने किए कह कहल गोटे झील पाक फोन कर तुम झील पिला तुम टोल सेमती लगुच ओहो तुम ना पिपाशा कि ओहो जो इंस्टाग्राम तो मुझे तुम आईडी तुम नंबरटा पाइल तो ओहो आगे लगे मुझे तुम भिडियो भी देखुली गोटे कौ चैनल गोटे कम कर कौ चैनल सी ओहो हाँ मुझे तुम भिडियोटा दीटा खंडे कर आम चैनल गोटे करन आमर हूँ छतरा टका हाँ ना आम चैनल ना गोटे मॉडिफाइड चैनल सेम ना तो गोटे खराब हम आम छतरा टका है कर आम चैनल कम हिरोइन रोल कर ना देखिए आज कौन केते कौन प्राइस तुम रोच भाव के रोच आम नौच 5,000 3,000 5 टका नेले हेनी ना मो मुंड भल अच्छे मु पखाड़ खाई बर्तमान आई 5 टका नब डाण पटे 3टा शून्य लिखिदेवी 5,000 भाव हाँ चढ़ेदेव केमी हम नुआ पिला तुम तुमको कौन 50,000 देवी ना कौन हेनी अरे 5,000 3टा 5 शून्य डाण पटे लगे 5,000 जो पड़ो 5,000 पड़ो तो पड़ो भाव 5,000 पाइच कौन ना तुम हसिलनी मैंने मत फसिल कर सिंपल रे सिंपल कथा तुम केते कौन नौच कह देदेवी गोटे सादा कागज लिखिदेवी 5,000 से बसिक पड़ो 5,000 भाव पाइल नोट देवी 5,000 नोट हाँ 5,000 5,000 पड़ो कि ओरिजिनल सरकारी नोट देवी तुम को सेमती देवी तुम से पड़ो सादा कागज लिखिदे 5,000 है तुम नहीं जो बसिक पड़ो तुम कई ने आमर बा चैनल सब पुराना आर्टिस्ट आसवे सब से ओरिजिनल पैसा देवी तुम गोटे सादा कागज लिखिदेवी तुम नब खाली आसब खाइब पीब गाड़ी खर्च करी जो आसवे ना जदि तुम स्कूटी फुटी नथब ताले साइकेल पेली पेली आस खाली पंप पर टंकाटे देदेवी पंप दवा को नहीं जीव आम कथा कौन भल लगुनि तुम जब खाली साइकेल आसो मुझे टंकाटे कि 2 टका देदेवी साइकेल दुकान पंप दवाई स्कूटी आसो तुम तुम हूँ तेल पकई आसो बाजे लोक मु गोटे प्रोड्यूसर बाजे लोक ना कौन
ମୁଁ ବାଜେ ଲୋକ ହଁ ତମେ କେମିତି ଜାଣିଲ ମୁଁ ବାଜେ ଲୋକ? ମୋ ସାର୍ଟିଫିକେଟ ଆଧାର କାର୍ଡ କଣ ତମ ପାଖରେ ଅଛି ନା କଣ? ଆରେ ତମ କଥାବାର୍ତ୍ତା ତ ଜଣା ପଡୁଛି। ମୁଁ ବା କହୁଛି 5,000 ଦେବି ଯେ ସାଦା କାଗଜରେ ଲେଖିଦେବି 5ରେ 3ଟା ଶୂନ ଡାହାଣ ପଟେ ତେଣେ ବସିକି ଭାବିବ। ଏଇ କଥାକୁ ହିଁ କୁହନ୍ତି ଏମିତିଆ କଥା ଯିଏ କହ ତାକୁ ହିଁ କୁହନ୍ତି ବାଜେ ଲୋକ। ଓ ଏଇ କଥା ଯିଏ କହିବ ବାଜେ ଲୋକ। ଠିକ କଥା ନ କହି ଯଦି ଭୁଲଭାଲ କଥା କହିବ ତାହେଲେ ତମକୁ ବାଜେ ଲୋକ କୁହାହବ ନା କଣ କୁହାହବ? ଆଉ କୋଉ କେମିତିଆ କଥା କହିଲେ ଭଲ ଲୋକ ହବ? ଆପଣ କଣ ଜାଣିନାହାନ୍ତି କେମିତି କହିଲେ ଭଲ ଲୋକ କହିବେ ବୋଲି? ଆଉ ତାହେଲେ ମୁଁ 5ର ବାଁ ପଟେ 3ଟା ଶୂନ ଲେଖିଦେବିନି 5 ଟଙ୍କା ଭାବିବ। ଆରେ ପୁଣି ଇଏ କି କଥାବାର୍ତ୍ତା? ମୁଁ ଓଡ଼ିଆରେ କହୁଛି କି କଥାବାର୍ତ୍ତା କଣ? ମୁଁ ବଙ୍ଗଳା ନା ହିନ୍ଦୀ କହୁଛି, ଓଡ଼ିଆ ବୁଝିପାରିଲ? ନାଇଁ ଓଡ଼ିଆ ମୁଁ କଣ ଜାଣିନି ଯେ ଆପଣ ଓଡ଼ିଆ କହୁଛନ୍ତି। ଓଡ଼ିଆଟା କହୁଛନ୍ତି ଯଦି ଠିକ ସେ କହୁନାହାନ୍ତି, ଭଦ୍ରାଂଶ କହୁନାହାନ୍ତି। ହଁ ଆଉ ମ୍ୟାଡ଼ାମ ନମସ୍କାର। ଆଉ ଆମ ଚ୍ୟାନେଲରେ ଗୋଟେ କାମ କରିବ, 5,000 ଟଙ୍କା ଦେବି ଯେ ସାଦା କାଗଜରେ ଲେଖିଦେବି 5ର ଡାହାଣ ପଟେ 3ଟା ଶୂନ ହବ। ଭଦ୍ରାମରେ କହୁଛି ହେଲା। ଭଦ୍ରାଂଶରେ କହୁଛନ୍ତି ଯେ କିନ୍ତୁ ଯୋଉ କଥାଟା କହିଲେ ସେ କଥାଟା ଠିକ ନୁହେଁ। କଣ କହିଲ ଭଦ୍ରାମରେ? ମୁଁ ମ୍ୟାଡ଼ାମ କହିଲି, ନମସ୍କାର କହିଲି, ପୁଣି ଆଉ କଣ ଠିକ? ହଁ ରହିଗଲ। ଏମିତି ହବନି। 5,000 କେତେଟାରେ କେତେ ମିଶିକି ସବୁ 5,000 କହିଲ? ଧର 500 ଟଙ୍କା କେଇଟା ହେଲେ 5,000 ହବ? ଆପଣ ଜାଣିନାହାନ୍ତି, ଆପଣ ମତେ ପଚାରୁଛନ୍ତି ଯେ? ନା ମୁଁ କହିଲି ତମେ ଦେଇଦେବି, ହଁ 5,000 ଦେବି, ତମେ ଗଣିପାରିବ ତ? ନାଇଁ ଆପଣ ମତେ କଣ ବୋଲି ଭାବୁଛନ୍ତି? ମୁଁ ତମକୁ ଝିଅଟେ ବୋଲି ଭାବୁଛି, ତମେ ଝିଅ ପିଲାଟେ ବୋଲି କହୁଛ, ଝିଅ ପିଲାଟେ ବୋଧେ ଆଉ ନା କଣ କୁହ? ହ୍ୟାଲୋ। ଆପଣ ଏମିତି ବେକାରିଆ କଥା କହିଲେ ମତେ ଭଲ ଲାଗିଲା। ମୁଁ ବେକାରିଆ କରୁଛି? ମୁଁ ଗୋଟେ କାରିଆ କଥା କହୁଛି, ତମକୁ ହାଇଲାଇଟ୍ କରିବି ବୋଲି କହୁଛି। ତମର କଣ କିଛି କାମ ଧନ୍ଦା ନାହିଁ, ଖାଲି କଲ୍ କରିଦଉଛ? ନା ବା ଆଜ୍ଞା ବର୍ଷା ହଉଛି ତ ଘରେ ବସିକି ତମ ସହିତ କଥା ହଉଛି ଆଉ। କଣ କଥା ହଉଛନ୍ତି? ଯଦି କଥା ହେଲା ଆକାଶ କଥା ହଉଛି, ମତେ ଏମିତି ଡିଷ୍ଟର୍ବ କରନ୍ତୁନି। ମୁଁ ବି କିଛି କାମ କରିବି ନା ନାଇଁ, ଆପଣଙ୍କ ଭଳିଆ ଏମିତି ନୁହେଁ। ତମେ କୋଉ କାମ କର? ମୁଁ ଯୋଉ କାମ ବି କରେ ଆପଣଙ୍କୁ କାଇଁ କହିବି? ନା କହୁନାହାନ୍ତି କୋଉ କାମ? ବିଲ ଅଛ? ଦୟାକରି ଆଉ କଲ୍ କରିବେନି, ରଖନ୍ତୁ। ନା ନା ଶୁଣ ମ୍ୟାଡ଼ାମ ଶୁଣନ୍ତୁ, ରାଗନ୍ତୁନି। ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର, ୟୁଟ୍ୟୁବ ଚ୍ୟାନେଲ ମୋର ଅଛି। ଆଉ ଗୋଟେ ପ୍ରଡ୍ୟୁସର ହାତରେ କେମିତି କଥାବାର୍ତ୍ତା ହୁଏ ଆପଣ ଜାଣିନାହାନ୍ତି? ହଁ ଆଉ କୋଉ କାମ ତମେ କର? ମୁଁ ଯୋଉ କାମ ବି କରେ। ବିଲ ବାଛ ଧାନ ବିଲ? ଆରେ ଇଏ କି ଭଳିଆ କଥାବାର୍ତ୍ତା କରୁଛନ୍ତି? କି ବେକାରିଆ ଲୋକ କି ତମେ? ହଁ ନାଇଁ ମୁଁ ଗୋଟେ ଭଲ ଲୋକ। ମତେ ସମସ୍ତଙ୍କୁ ପଚାରିବନି, ଆମ ଘର ଆଡ଼େ ଆସି ପଚାରିବନି ମତେ ଲୋକ ଭଲ କହନ୍ତି। ଆପଣ ଏମିତି ବେକାରିଆ କଥାବାର୍ତ୍ତା କରନ୍ତୁନି, ନହେଲେ କିଛି ଭଲ ହବନି କହିବି। କଣ କରିବ? ଯାହା କରିବା କଥା ସେୟା କରିବି। କଣଟା କରିବ ଟିକେ କହିଲ ତମ କଥାଟା ଭଲ ଲାଗୁଛି। ଆରେ ଇଏ କି ଭଳିଆ କଥାବାର୍ତ୍ତା? ରଖନ୍ତୁ। ଶୁଣୁନାହାନ୍ତି, କଣ ଟିକେ କରିବ କହିଲ ତ? ମୁଁ କଣଟା କରିବ କହିଲ? ଆରେ କହିଲି ନା ରଖନ୍ତୁ ବୋଲି। ଏମିତି ବେକାରିଆ କଥା ହେବାରେ ମୋର ଇଣ୍ଟରେଷ୍ଟ ନାହିଁ। ନାଇଁ ବା ତମ ସହିତ କଥା ହେବାକୁ ଭଲ, ଆମକୁ ଇଣ୍ଟରେଷ୍ଟ ଲାଗୁଛି ଯେ ଟିକେ କଥା ହବା ନା। କାଟିଦେଲା। ଆଉଥରେ କରିବା ଆଉ କେତେ ଇଏ କରିବା। ଲଗଉଛି ମୁଁ ଫୋନ୍ ଲଗେଇବି। କାଟିବ? କାଟିଦେଲ କାହିଁକି? ରଖିବାକୁ ଭଲ ଲାଗୁନି, ଆମେ ଗପିବାକୁ ଭଲ ଲାଗୁଛି। ଆରେ ଆପଣ କି ବେକାରିଆ ଲୋକ କି? ନା ଆମେ ସେ ବେକାରିଆ ହେଲେ ଆମେ ଟିକେ ଝିଅ ପିଲା ସହିତ ଗପିବାକୁ ଆମକୁ ଟିକେ ଭଲ ଲାଗେ ହେଲା। ରଖିବେ ନା ମୁଁ ପୋଲିସରେ କମ୍ପ୍ଲେନ୍ ଦେବି। କୋଉ ପୋଲିସ? ତମର କୋଉ ଥାନା? ଯୋଉ ଥାନା ବି ହଉ, ଦେବି କି ପୋଲିସକୁ? ହଁ ପୋଲିସ ବା ଆମର ନିଜର ଲୋକ। ମୋ ଭାଇ ଗୋଟେ ପୋଲିସରେ ଅଛି, ଜାଣିଲ କି, କନେଷ୍ଟବଳ। ସିଏ ସବୁ ଦଫା କରିଦବ। ଆରେ ଆପଣ ରଖନ୍ତୁ, ଏମିତି ବେକାରିଆ କଥାବାର୍ତ୍ତା କରନ୍ତୁନି। ଇଏ କି କଥାବାର୍ତ୍ତା କରୁଛନ୍ତି ଆପଣ? ନାଇଁ ବେକାରିଆ ନୁହଁ, ପୋଲିସରେ ଯଦି ଦେବ, ମୋ ଭାଇ ଗୋଟେ ସିଟି କନେଷ୍ଟବଳ ଅଛି, ସିଏ ସମସ୍ତଙ୍କୁ ଚୁପ୍ କରିଦବ ହେଲା। ଆଉ ତମେ କଣ କରିବ ମୋର? ତମେ ଫୋନରେ ଟିକେ ଗପୁନ, ଭଲ ଲାଗୁଛି। ଆଉ ଥଣ୍ଡା ପାଗ ତ ଟିକେ ଭଲ ଲାଗୁଛି। ଆପଣ ରଖିବେ ନା ଦେଖିବେ? ମୁଁ ତ ରଖିବାକୁ କିଛି ହବନି କହିବି। ନାଇଁ ମୁଁ ବା ସେ ଖରାପ ଚାହୁଁଛି, ଭଲ ମୁଁ ଚାହୁଁନି। ଆରେ କି ଭଳିଆ ତମେ ଲୋକ? ଏମିତିଆ କଣ କଥାବାର୍ତ୍ତା କରୁଛ ଏତେ କହିଲା ପରେ ବି? ତମେ ଏତେ କହିଲା ପରେ ପୁଣି କାହିଁ ଫୋନ୍ କରୁଛ? ଧରୁଛ ରିସିଭ୍? ମୁଁ କଲେ ରିସିଭ୍ କରୁଛ, ତା ମାନେ ରିସିଭ୍ କରୁଛ ମାନେ ତମେ ଫସିଛ। ଆପଣ ରିସିଭ୍ କରନ୍ତିନି? ଗୋଟେ ବାରମ୍ବାର କଲ୍ କରି ହଉଛି, ଆଉ କଲ୍ଟା ରିସିଭ୍ କରିବେନି? ଓ ରିସିଭ୍ କରିବ? ଆଚ୍ଛା ଭଲ କଥା। ରିସିଭ୍ କରୁଛ ମାନେ ଗପିବ ନା, ଆଉ ମାଇଣ୍ଡ ଫ୍ରେଶ୍ ହେଇଯିବ ବା, ଦେହରେ ଲାଗିବ। କଥା କୁହନ୍ତି, ଆପଣ ଏମିତିଆ କଥା ମୁଁ କଥା ହେଇପାରିବିନି। ବେକାରୀ କଥାବାର୍ତ୍ତା ମୁଁ ଜମା କରନ୍ତି। ଭଲସେ କଥା ଯଦି କୁହନ୍ତୁ, ନହେଲେ ରଖନ୍ତୁ। ହଁ ମୁଁ ଭଲରେ କହୁଛି ବା। ଆଉ ଶୁଣ ଡାର୍ଲିଂ, ଆରେ ଇଏ କି ଭଳିଆ କଥାବାର୍ତ୍ତା? ଏମିତି କଣ କହୁଛନ୍ତି? ଆଉ
କ'ଣ କହିଲି ଶୁଣ ଆଡ଼ୁ କହିଲା ଆଡ଼ୁ କହୁଛ ଡାର୍ଲିଂ କହିଲି ଭଲ ୱାଟା ବାବା ଏମିତି ସମସ୍ତେ କହନ୍ତି ସମସ୍ତେ ଡାର୍ଲିଂ ସୁଇଟ୍ ହାର୍ଟ ଝିଅ କହନ୍ତିନି। ଅଭଦ୍ରଙ୍କ ଭଳିଆ କୁହନି ରଖ। ଏ ନାଇଁ ବା ଅଭଦ୍ର ପୁଣି ଭଦ୍ରରେ କହିବି। ରଖନ୍ତୁ। ହଁ ହଁ ମାଇ ସୁଇଟ୍ ହଁ ଏଇଟା କାଟିଦେଲା ଫୋନ୍ ଆଉ ଛାଡ଼ିବିନି ଏ ଫୋନ୍ ଲଗେଇବି ନା କାଟିଦେବ ସିଏ। ହ୍ୟାଲୋ ହ୍ୟାଲୋ। ଏ ତମେ ରାଗିଗଲେ କି ଯେ ମୁଁ ବା ହେଉଛି କିଏ କହୁଛି କହିଲ? ମୁଁ କେମିତି ଜାଣିବି ଏଇଟା? ଏ ମୁଁ ବା ହେଉଛି ବାବନ ସାରେ ଯେଉଁ ଚ୍ୟାନେଲରେ କାମ କର ମୁଁ ଅଛି ବାବନ ସାରେ। ଓ ଆପଣ ବାବନ ସାର୍? ହଁ। ତାହେଲେ ମୋ ସାର୍ ଏମିତି ଅଲଗା ନମ୍ବର ମାରିଥିଲେ କ'ଣ? ଆରେ ତମେ ତ ମୋ ନମ୍ବରଟା ଜାଣିଛ ନା ଆଉ ମୁଁ କହିଲି ଆଉ ଆମର ଯେଉଁ କ୍ୟାମେରା ବାଲା ଦୀପୁ ହଁ ହଁ ତମେ ଚିହ୍ନିଛ ନା ଆମ ଯେଉଁ ସୁଟିଂ କରେ ଆଉ ସିଏ ମୋ ପାଖକୁ ଆସିଥିଲା ମୁଁ କହିଲି ଭାଇ ଆଉ କ'ଣ ଭିଡ଼ିଓ ଫିଡ଼ିଓ ହେବ ମୁଁ କହିଲି ଆରେ ଲକଡାଉନ୍ ତ ଚାଲିଛି ଭିଡ଼ିଓ କ'ଣ କରିବା ନା ଗୋଟେ ପ୍ରାଙ୍କ କଲ୍ କରିଦେବା ପିପାସା ସହିତ ମୁଁ କହିଲି ମୋ ନମ୍ବର ବା ସେ ଜାଣିଛି ନା ମୋ ନମ୍ବର ସେ ଜାଣିନାହାନ୍ତି ତାଙ୍କୁ ମୋ ନମ୍ବରରେ କଲ୍ କରିଦେବ ନା ଗୋଟେ ଭିଡ଼ିଓ କଲ୍ କରିବା ପ୍ରାଙ୍କ କଲ୍ ମୁଁ କହିଲି ତାହେଲେ ଠିକ୍ ଅଛି ଆଉ ସେଇଥିପାଇଁ ଲଗେଇଦେଲି ତୁମକୁ ଆଉ ହେଲା। ଓହୋ ଆପଣ ଦୀପକୁ ଚିହ୍ନିଛ ନା ନାଇଁ? ହଁ ହଁ। ଆଚ୍ଛା ଆଚ୍ଛା ଆଉ କିଛି ଖରାପ ହେଇବନି ହେଲା। ନାଇଁ ନାଇଁ। ଆଉ ଏ ଭିଡ଼ିଓଟା ଚ୍ୟାନେଲରେ ଛାଡ଼ିବି ଯଦି କହିବ ଛାଡ଼ିବି। ଆଜ୍ଞା। ଆଉ କିଛି ଆଉ ତମେ ଅବଜେକ୍ସନ୍ କରିବନି ତ? ନାଇଁ ନାଇଁ। ଆଚ୍ଛା ଆଚ୍ଛା ଆଉ ମୋ ନମ୍ବରଟା ଜାଣିଛ ବୋଲି ମୁଁ ହଉଛି ଦୀପୁ ଫୋନରୁ କଲି। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଉ ସବୁ ଭଲ ଟି? ହଁ ହଁ ଭଲ। ଆଉ ଏ ଲକଡାଉନ୍ ଯାଉ ଦେଖିବା କେତେବେଳେ କ'ଣ ଗୋଟେ ଭିଡ଼ିଓ କରିବା ଆଉ ହଁ ରହୁଛି। ହଁ ଆଉ ହଉ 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 ରହୁଛି। ହଁ। ହଉ ହଉ। ମୋରି ଚ୍ୟାନେଲର ପିଲା ଗୋଟେ ପିପାସା ଯିଏ ଆମ ଚ୍ୟାନେଲରେ କାମ କରେ ହିରୋଇନ୍ ତା ସହିତ ଗୋଟେ ଅଲଗା ନମ୍ବରରୁ ଆମର କ୍ୟାମେରା ବାଲା ଯିଏ ଦୀପୁ ତାରି ନମ୍ବରରୁ କଲ୍ କଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ସେୟାର କରିବେ ଏବଂ ଯଦି ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ ସହିତ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ରହୁଛି ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କାହା ସହିତ ପ୍ରାଙ୍କ କଲରେ ସେ ପର୍ଯ୍ୟନ୍ତ ଟାଟା ବାଏ ବାଏ ଅଲ୍ ଦ ବେଷ୍ଟ।